ସାରା ବିଶ୍ୱ ଏବେ ମହାମାରୀ କରୋନାକୁ ନେଇ ଚିନ୍ତାରେ। ଏଇ ମହାମାରୀ କରୋନା ପାଇଁ ସାରା କ୍ରୀଡ଼ା ଜଗତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ତେବେ ଏଇ ମହାମାରୀ କରୋନା ସମୟରେ ଘରେ ରହି କିପରି ଆଗାମୀ ସିଜିନ୍ ପାଇଁ କ୍ରୀଡ଼ାବିତମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି ସେ ସମ୍ପର୍କରେ ଆଲୋଚନା କରିବା। ତେବେ ଆମ ସହିତ ଅଛନ୍ତି ଓଡ଼ିଶାର ମହିଳା କ୍ରିକେଟର ସୁଶ୍ରୀ ଦିବ୍ୟାଦର୍ଶିନୀ, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ ନମସ୍କାର, ଆପଣଙ୍କୁ ଦ ଅର୍ଗସ ଡଟ୍ ଇନ୍କୁ ସ୍ୱାଗତ କରୁଛି। କ'ଣ କହିବେ ମ୍ୟାଡ଼ାମ, ବର୍ତ୍ତମାନ ହେଉଛି ମହାମାରୀ କରୋନାର ସମୟ, ତେବେ ଏଇ ମହାମାରୀ କରୋନା ମଧ୍ୟରେ ନିଜ ଘରେ ରହି ଆଗାମୀ ସିଜିନ୍ ପାଇଁ ଆପଣ କିପରି ପ୍ରସ୍ତୁତ ଚଳାଇଛନ୍ତି? ଯେମିତିକି ଏବେ ସବୁ ବିଶ୍ୱ ମହାମାରୀ କରୋନା ପାଇଁ ଘରେ ରହିଛି, ସେଇଭଳି କ୍ରିକେଟ ଆଉ ସବୁ କ୍ରୀଡ଼ାବିତ୍ମାନେ ଏବେ ଘରେ ରହିକି ତାଙ୍କର ଅଭ୍ୟାସ ଜାରି ରଖିଛନ୍ତି। ଯେମିତିକି ଆମେ ଫିଜିକାଲ ଫିଟନେସ୍ ଉପରେ ବେଶୀ ଏବେ ଧ୍ୟାନ ଦେଇପାରୁଛୁ, ଯେମିତିକି ଆଗରୁ ଏତେ ଟାଇମ୍ ମିଳୁନଥିଲା ଫିଜିକାଲ ନିଜ ଫିଜିକାଲ ଆଉ ଡାଏଟ୍ ଆଉ ସବୁ ଜିନିଷରେ ଧ୍ୟାନ ଦେବାକୁ, ଏବେ ସେଇ ଜିନିଷ ଆମକୁ ମିଳୁଛି ଯେ ବେଶୀ ଟାଇମ୍ ଦେଇପାରିବୁ ଆମେ ସେଇ ଉପରେ। ତେଣୁ ଏବେ ଯେମିତିକି ରୁମ୍ ଆଉ ବାହାରେ ଗୋଟେ ସ୍ପେସ୍ ଅଛି, ସେଇଠି ମୁଁ ମୋର ଫିଜିକାଲ ଫିଟନେସ୍ ହଉ ଷ୍ଟ୍ରେଙ୍ଥନିଂ ହଉ ଜାରି ରଖିଛି, ଆଉ ଯାହା କରିହେବ ଯେତିକି କରିହେବ ଫିଟନେସ୍ ପାଇଁ ସେସବୁ ଉପରେ ଧ୍ୟାନ ଦିଆହେଉଛି। ତ ସେ ତ ଆଉ ଗୋଟେ କଥା ମଧ୍ୟ କହିବା, ତ ବର୍ତ୍ତମାନ ହେଉଛି ମହାମାରୀ କରୋନାର ସମୟ ଆଉ କ୍ରୀଡ଼ା ଜଗତ ବର୍ତ୍ତମାନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି, କିନ୍ତୁ କ୍ରୀଡ଼ାପ୍ରେମୀମାନେ ଗୋଟେ ଗୋଟେ ଜାଗାରେ ଚାହୁଁଛନ୍ତି ଯେ କ୍ରୀଡ଼ା ଫେରୁ। ତା ସହିତ ଯେମିତିକି କିଛି IPL ଦର୍ଶକ କହୁଥିଲେ ଯେ IPL ହଉ କିନ୍ତୁ କ୍ଲୋଜ୍ ଡୋର୍ରେ ହଉ, ତେଣୁ ଜଣେ କ୍ରୀଡ଼ାବିତ ହିସାବରେ ଆପଣ ଏଇ କଥାଟାକୁ କେତେ ସମର୍ଥ କରୁଛନ୍ତି? ନିଶ୍ଚିତ ଭାବରେ ମୁଁ ବି ଚାହିଁବି ଯେ ହଉ, କିନ୍ତୁ ଫର୍ଷ୍ଟ ସେଫ୍ଟି, ଯେମିତିକି ଆମର PM କହୁଛନ୍ତି ସେଫ୍ଟି ଫାର୍ଷ୍ଟ, ସେଇଭଳି ଆମେ ବି ଚାହୁଁଛୁ ସେଫ୍ଟି ଫାର୍ଷ୍ଟ। କିନ୍ତୁ ଯଦି ହେଇପାରିବ ପସିବଲ କିଛି ଆରେଞ୍ଜମେଣ୍ଟ ହେଇକି କରି ହେଇପାରିବ, ଛୋଟ ଛୋଟ ଆରେଞ୍ଜମେଣ୍ଟସ୍ କରିକି ଛୋଟ ଅର୍ଗାନାଇଜେସନ କି ଅଳ୍ପ ଲୋକଙ୍କ ଭିତରେ ଯଦି କରିହେଇଯିବ ଆମେ ବହୁତ ଖୁସି ହେବୁ, କାରଣ ଇଟ୍ସ 3 months ନାଓ ଆମେ କିଛି ବି ଗୋଟେ ବି ମ୍ୟାଚ୍ ଖେଳିନୁ କି ଭଲସେ ପ୍ରାକ୍ଟିସ୍ ହେଇପାରୁନି। ତ ଆମେ ବି ଚାହିଁବୁ ଯେ ଛୋଟ ଛୋଟ ହେଇ ଷ୍ଟାର୍ଟ ହଉ, ଧୀରେ ଧୀରେ ଷ୍ଟାର୍ଟ ହଉ। ଆଉ ଗୋଟେ କଥା କହିବା ମ୍ୟାଡ଼ାମ, ଆପଣ ଶେଫାଳି ଭର୍ମାଙ୍କ କଥା କହିବା କି ଜେମିମା ରେଡ଼ୁଗେଙ୍କ କଥା କହିବା, ଯିଏକି ବର୍ତ୍ତମାନ ଆମର ଯଦି କହିବା ମହିଳା ଭାରତୀୟ ମହିଳା ଟିମ୍ରେ ଯେଉଁମାନେ ଏମର୍ଜିଂ ଷ୍ଟାର୍ ଭାବେ ଉଭା ହୋଇଛନ୍ତି, ତେବେ ବର୍ତ୍ତମାନ କ'ଣ କହିବେ? ଆପଣ ବି ଜଣେ ବର୍ତ୍ତମାନ ଷ୍ଟାର୍ ଯିଏକି ବହୁତ କମ୍ପିଟେଟିଭ୍ କ୍ରିକେଟ୍ ଖେଳୁଛନ୍ତି, ତା ସହିତ ଯେଉଁ ଭେଲୋସିଟି ପାଇଁ ବି ଆପଣ ଖେଳିସାରିଛନ୍ତି, ତା ସହିତ ଇଣ୍ଡିଆ ଏ ପାଇଁ ମଧ୍ୟ ଖେଳିଛନ୍ତି, ତେବେ କ'ଣ କହିବେ କେତେ ଟପ୍ କମ୍ପିଟିସନ୍ ଆପଣଙ୍କ ପାଇଁ ହେଉଛି ମାନେ ଟିମ୍ ଇଣ୍ଡିଆରେ ଏଣ୍ଟ୍ରି କରିବା ପାଇଁ? ନିଶ୍ଚିତ ଭାବେ କ୍ରିକେଟ ଗୋଟେ ଟଫ୍ ଗେମ୍, ଆଉ ମେଣ୍ଟାଲି ଫିଜିକାଲି ଆମକୁ ଟଫ୍ ହେବାକୁ ପଡ଼ିବ। ଆଉ 5 years ପୂର୍ବରୁ କ୍ରିକେଟ ଯାହା ଥିଲା ଏବେ ବହୁତ ଚେଞ୍ଜ ହୋଇଯାଇଛି, ଯେତେବେଳେ ଆମେ ୱାନ୍ଡେ ୱାର୍ଲଡ କପ୍ରେ ରନର୍ସ ଅପ୍ ହୋଇଥିଲୁ ତାପରେ କ୍ରିକେଟ ବହୁତ ବଦଳି ଯାଇଛି, ବହୁତ କମ୍ପିଟିସନ୍ ବି ଆସିଯାଇଛନ୍ତି। ଶେଫାଲି ବି ଏବେ ଷ୍ଟାର୍ଟ ହୋଇକି ସେ ଏତେ ଭଲ କଲା ଯେ ତାକୁ ଟିମ୍ ଇଣ୍ଡିଆ ସେ ପରମାନେଣ୍ଟ ମେମ୍ବର ଭାବେ ଏବେ ଗଣା ହେଉଛି। ତ ନିଶ୍ଚିତ ଭାବରେ ଏବେ କ୍ରିକେଟ ଟଫ୍ ହେଇଛି, ଆଉ ଆମେ ଯାହା ପ୍ରାକ୍ଟିସ୍ କରୁଥିଲୁ ଯେଉଁ ମାଇଣ୍ଡସେଟ୍ ଥିଲା ଆମର ମାଇଣ୍ଡସେଟ୍ ବି ଚେଞ୍ଜ ହେଇଛି, ଆମର ପ୍ରାକ୍ଟିସ୍ କରିବାର ଶୈଳୀ ବି ବଦଳିଛି। ଆମେ ବି ଏବେ ଟଫ୍ କ୍ରିକେଟ ମାନେ ଫରେନ୍ ପ୍ଲେୟାରମାନଙ୍କୁ କମ୍ପିଟ୍ କଲା ଭଳିଆ କ୍ରିକେଟ ଆମେ ଏବେ ପ୍ରାକ୍ଟିସ୍ ଚାଲିଛି। ଆଚ୍ଛା, ଓଡ଼ିଶାର ମହିଳା କ୍ରିକେଟ କଥା କହିବା ମ୍ୟାମ୍, ଓଡ଼ିଶାରେ ମହିଳା କ୍ରିକେଟର ମାନେ କେଉଁଭଳି କ'ଣ ପ୍ରସ୍ତୁତ ଚଲେଇଛନ୍ତି ଏବଂ ଆଗାମୀ ଦଳରେ ମାନେ କ'ଣ ଆପଣ ଜଣେ ଆଗାମୀ ଦଳରେ ଷ୍ଟାର୍ ହୋଇ ବାହାରୁଛନ୍ତି, ତେବେ ଆଉ କିଏ କିଏ ଏମିତି ଏମର୍ଜିଂ ଷ୍ଟାର୍ ରହିଛନ୍ତି ଓଡ଼ିଶା ଦଳରେ ଯିଏକି ମାନେ ଭବିଷ୍ୟତରେ ଭାରତ ମହିଳା ଦଳ ପାଇଁ ଗୋଟେ ଗୋଟେ ଆସେଟ୍ ହୋଇପାରିବେ? ସମସ୍ତେ ଯେମିତି ଓଡ଼ିଶାରେ ଏବେ କଟକ ଆଉ ଭୁବନେଶ୍ୱର ପ୍ରାୟୋରିଟି କ୍ରିକେଟ ଖେଳୁଛନ୍ତି, ବେଶୀ ଝିଅ କ୍ରିକେଟ ଓଡ଼ିଶାର ଭୁବନେଶ୍ୱର କଟକରେ ଖେଳୁଛନ୍ତି। ତ କଟକରେ ବି ଏମିତି ଯାହାଙ୍କର ସ୍ପେସ୍ ଅଛି ସେମାନେ ଫିଜିକାଲ ଷ୍ଟାର୍ଟ କଲେଣି, ଆଉ ଧୀରେ ଧୀରେ ପ୍ରାକ୍ଟିସ୍ ବି ସମସ୍ତଙ୍କର ଷ୍ଟାର୍ଟ ହେଲାଣି, ଅଳ୍ପ ମେମ୍ବର୍ସ ନେଇକି ଷ୍ଟାର୍ଟ କଲେଣି। ତ ସେମିତି ମୁଁ ଭାବୁଛି ଏବେ ଓଡ଼ିଶାରୁ ଜଣେ ରିମା ଲକ୍ଷ୍ମୀ ଏକା ଅଛନ୍ତି, ସେ ବି ଇଣ୍ଡିଆରେ ଖେଳିଛନ୍ତି 2 times, ଆଉ ସିଏ ଭବିଷ୍ୟତ ପାଇଁ ଲାଗୁଛି ସେ ଇଣ୍ଡିଆ ଟିମ୍ରେ ଜଣେ ଆସେଟ୍ ହୋଇପାରିବେ। ଆଉ ଗୋଟେ କଥା କହିବେ ମ୍ୟାଡ଼ାମ, ବର୍ତ୍ତମାନ ଆପଣ ବି ଜଣେ ସ୍ପିନର, ତ ବର୍ତ୍ତମାନ ଟିମ୍ ଇଣ୍ଡିଆରେ ବହୁତ ମାନେ ଭଲ ସ୍ପିନର ମାନେ ଅଛନ୍ତି, ଦେଖିଥିବେ ଆପଣ ଯେତେବେଳେ ଅଷ୍ଟ୍ରେଲିଆରେ ଯେଉଁ ହେଉଥିଲା T20 ୱାର୍ଲଡ କପ୍ଟି ଯେଉଁ ହେଉଥିଲା ସେଥିରେ ଇଣ୍ଡିଆ ସ୍ପିନର ମାନେ ବହୁତ ଭଲ ପରଫର୍ମାନ୍ସ କରିଥିଲେ। ଦୀପ୍ତି ଶର୍ମାଙ୍କ କଥା କହିବା କି ରାଜେଶ୍ୱରୀ ଗାଇକୱାଡ଼ଙ୍କ କଥା କହିବା ଆଉ ଜଣେ ଯେଉଁ ପୁନମ ଥିଲେ ତାଙ୍କ କଥା ମଧ୍ୟ କହିବା, ତେବେ ସମସ୍ତେ ବହୁତ ଭଲ ପ୍ରଦର୍ଶନ କରିଥିଲେ। ତେବେ ଯେହେତୁ ଆପଣ ଜଣେ ସ୍ପିନର, ତେବେ ଆପଣ ଯେତେବେଳେ ଟିମ୍ ଇଣ୍ଡିଆକୁ ଆପଣ ଚାହୁଁଛନ୍ତି ଭବିଷ୍ୟତରେ ଏଣ୍ଟ୍ରି କରିବା ପାଇଁ, ତେବେ ଆପଣଙ୍କର କମ୍ପିଟିଟର କିଏ ହେବ ଆପଣ ସେଇଟା ଭାବୁଛନ୍ତି? ଯେମିତିକି ଆମେ ଜାଣିଛେ ୱିମେନ୍ସ ହଉ ମେନ୍ସ ହଉ ଆମ ସ୍ପିନ୍ ଆଟାକ୍ ଇଣ୍ଡିଆର ବହୁତ ଭଲ, ସେମିତି ଦୀପ୍ତି ଶର୍ମା, ରାଜେଶ୍ୱରୀ ଗାଇକୱାଡ଼ ହଉ କି ପୁନମ ଦି ହୁଅନ୍ତୁ, ସମସ୍ତେ ବହୁତ ବହୁତ ହାଇ ଲେବୁଲ ଏବେ ତାଙ୍କର ହେଇଗଲାଣି। ତ ତାଙ୍କୁ କମ୍ପିଟ୍ କରିବାକୁ ହେଲେ ଆହୁରି ବହୁତ ଅଧିକା ପରିଶ୍ରମ କରିବା, ଫୋକସ୍ ରହିବାକୁ ପଡ଼ିବ।
ମୋତେ ଲାଗୁଛି ଯଦି ଟିମ୍ ଇଣ୍ଡିଆରେ ଏବେ ମୋର କମ୍ପିଟିସନ୍ ଅଛନ୍ତି ଦୀପ୍ତି ଶର୍ମା, କାରଣ ସେ ବି ଅଫ୍ ସ୍ପିନର୍ ଅଲରାଉଣ୍ଡର, ମୁଁ ବି ଅଫ୍ ସ୍ପିନର୍ ଅଲରାଉଣ୍ଡର, ତ ମୁଁ ତା'ଠୁ ସବୁବେଳେ ଚାହେଁ ତା'ଠୁ ବେଟର୍ ପରଫର୍ମାନ୍ସ କରିବି ଆଉ ଟିମ୍ ଇଣ୍ଡିଆରେ ନିଜ ସ୍ଥାନ କରିବି। ବହୁତ ବହୁତ ଧନ୍ୟବାଦ ମ୍ୟାମ୍ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଥିଲେ ଓଡ଼ିଶା ମହିଳା ଦଳ କ୍ରିକେଟର ସୁଶ୍ରୀ ଦିବ୍ୟାଦର୍ଶିନୀ, ଯାହାକି ସେ ଆମ ସହିତ ଆଲୋଚନା କରୁଥିଲେ ଓଡ଼ିଶାରେ ମହିଳା ଦଳ କେଉଁଭଳି କେମିତି ପ୍ରସ୍ତୁତ ଚଲାଇଛନ୍ତି, ତା ସହିତ ବର୍ତ୍ତମାନ ସେ ମଧ୍ୟ ନିଜକୁ ପ୍ରସ୍ତୁତ କରୁଛନ୍ତି, ଆଗାମୀ ଚେଷ୍ଟା ଚଲାଇଛନ୍ତି ଭାରତୀୟ ମହିଳା ଦଳରେ ନିଜ ସ୍ଥାନ ପକ୍କା କରିବାକୁ, ତା ସହିତ ମହାମାରୀ କରୋନା ମଧ୍ୟରେ ରହି ମଧ୍ୟ ସେ କ୍ରିକେଟ ଅଭ୍ୟାସ ଜାରି ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦୀପକଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଦି ଅର୍ଗସ୍ 13।